ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ ଆଜି ହେଉଛି ସୋମବାର, ଆଉ ଏପଟେ ମୁଁ କଲେଜ ବାହାରି ସାରିଲିଣି। ତ ସାଙ୍ଗମାନେ କଲେଜ ଯିବା ପୂର୍ବରୁ କ'ଣ ଖାଇକରି ବାହାରିଲି ଦେଖନ୍ତୁ। ହଁ ସାଙ୍ଗମାନେ, ଏପଟେ ଆମର ରେଡ଼ି ହେଇଯାଇଛି ବିଲାତି ବାଇଗଣ ଦଳା, କଲରା ପୋଡ଼ା ଦଳା, ତା ସାଙ୍ଗକୁ ଆଳୁ ପୋଡ଼ା ସାଙ୍ଗରେ ବଡ଼ି ପକାଇ ତାକୁ ଭଲ ଭାବରେ ଦଳି ନିଆଗଲା। ଆଉ ସାଙ୍ଗମାନେ ଗୋଟେ ମୋ ପାଇଁ ତ ଏଇଟା ନୂଆ ଆଇଟମ୍, ଯେଉଁଟାକି ମାଆ ତାଙ୍କ ପିଲାବେଳେ ବହୁତ ଥର ଖାଇଛନ୍ତି, ତାଟିଆ ବସା। ତ ସାଙ୍ଗମାନେ ତାଟିଆ ବସା ଆମର ଆଳୁ ଆଉ ବିଲାତି ପୋଡ଼ି ହେଇଥିଲା। ତ ସାଙ୍ଗମାନେ ମୁଁ ଜମାରୁ ଡେରି ନକରି ଖାଇବା ପାଇଁ ଲାଗିଗଲି। ତ ସାଙ୍ଗମାନେ ସକାଳୁ ସକାଳୁ ପଖାଳ ସାଙ୍ଗକୁ ଏତେ ସାରା ଆଇଟମ୍, ମନ ଆନନ୍ଦରେ ସାଙ୍ଗମାନେ ଖାଇଲି। ତ ସାଙ୍ଗମାନେ ଖାଇସାରିବା ପରେ ମୁଁ ଏପଟେ କଲେଜ ବାହାରିଗଲି। ଆଜିର ସକାଳ ସାଙ୍ଗମାନେ ମୋର ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।